ବେଙ୍ଗ ଏବଂ ବଳଦର କାହାଣୀ। ଆମେ ବେଙ୍ଗ ଏବଂ ବଳଦର ଏକ ଶିକ୍ଷଣୀୟ କାହାଣୀ। ଏହି କାହାଣୀରେ ଯେତେବେଳେ ଶିଶୁ ବେଙ୍ଗମାନେ ପ୍ରଥମ ଥର ବଳଦକୁ ଦେଖନ୍ତି, ସେମାନେ ଏହାର ବିଶାଳ ଶରୀର ଦ୍ୱାରା ଭୟଭୀତ ହୁଅନ୍ତି। ଯେତେବେଳେ ସେମାନେ ସେହି ବିଷୟରେ ବେଙ୍ଗକୁ କୁହନ୍ତି, ବେଙ୍ଗ ଦ୍ୱିଗୁଣ ଅଧିକ କରେ। ସେ ବିଶ୍ୱାସ କରେ ନାହିଁ ଯେ ଏହାଠାରୁ ବଡ଼ ଜୀବ ମଧ୍ୟ ଏହି ଦୁନିଆରେ ବିଦ୍ୟମାନ ହୋଇପାରେ। ଏକ ବେଙ୍ଗ ତାର 3 ପିଲାଙ୍କ ସହିତ ଜଙ୍ଗଲରେ ଥିବା ନଦୀ କୂଳରେ ରହୁଥିଲା। ସେହି 4ଟିର ଜଗତ କେବଳ ଜଙ୍ଗଲ ଏବଂ ନଦୀ ମଧ୍ୟରେ ସୀମିତ ଥିଲା। ତାଙ୍କର ବାହ୍ୟ ଜଗତ ସହିତ କୌଣସି ସମ୍ପର୍କ ନଥିଲା। ସବେଙ୍ଗ ଅତ୍ୟଧିକ ଆରାମ ଏବଂ ଉପଭୋଗ, ଖାଇବା ପିଇବା ସହିତ ନିଜ ଜୀବନକୁ ଅତିବାହିତ କରୁଥିଲେ। ବେଙ୍ଗମାନ ସୁସ୍ଥ ଥିଲା। ତାଙ୍କ ପିଲାମାନଙ୍କ ପାଇଁ ସେ ଦୁନିଆର ସବୁଠାରୁ ବଡ଼ ଜୀବ ଥିଲେ। ସେ ସେମାନଙ୍କୁ ପ୍ରତିଦିନ ତାଙ୍କର ସାହସିକତାର କାହାଣୀ କହୁଥିଲେ ଏବଂ ସେମାନଙ୍କର ପ୍ରଶଂସା ଦ୍ୱାରା କେବେ ସନ୍ତୁଷ୍ଟ ନଥିଲେ। ଦିନେ ବୁଲିବା ସମୟରେ 3 ବେଙ୍ଗପିଲା ଜଙ୍ଗଲ ନିକଟରେ ଅବସ୍ଥିତ ଏକ ଗାଁରେ ପହଞ୍ଚିଥିଲେ। ସେଠାରେ ତାଙ୍କ ଆଖି ଆଗରେ କ୍ଷେତରେ ଚରାଉଥିବା ବଳଦ ଉପରେ ପଡ଼ିଗଲା। ସେ ଏପରି ବିରାଟ ଜୀବକୁ ପୂର୍ବରୁ କେବେ ଦେଖି ନଥିଲେ। ସେମାନେ ଟିକେ ଡରିଗଲେ, କିନ୍ତୁ ତାଙ୍କ ବିରାଟ ଶରୀରକୁ ଚାହିଁ ରହିଲେ। ଠିକ୍ ସେତିକିବେଳେ ବଳଦ ଗର୍ଜନ କଲା ଏବଂ 3 ବେଙ୍ଗ ପିଲା ଭୟଭୀତ ହୋଇ ନିଜ ଘରକୁ ଦୌଡ଼ି ପଳାଇଗଲେ। ପିଲାମାନେ ଭୟଭୀତ ହୋଇଥିବାର ଦେଖି ମା ବେଙ୍ଗ ଏହାର କାରଣ ପଚାରିବାରୁ ସେ ଷଣ୍ଢ ବିଷୟରେ ବିସ୍ତୃତ ଭାବରେ କହିଥିଲେ, ଆଜି ଆମେ ଏତେ ବଡ଼ ଜୀବକୁ କେବେ ଦେଖି ନାହୁଁ। ଆମେ ଭାବୁଛୁ ଦୁନିଆର ସବୁଠୁ ବଡ଼ ଜୀବ ତୁମେ ନୁହେଁ ବରଂ ସେ। ତାଙ୍କ ପିଲାମାନେ କଣ ଶୁଣିବା ପରେ ବେଙ୍ଗ ଖରାପ ଅନୁଭବ କଲା। ସେ ପଚାରିଲେ, ସେହି ପ୍ରାଣୀଟି କିପରି ଦେଖାଯାଉଥିଲା? ତାଙ୍କର 4 ବଡ଼ ଗୋଡ଼ ଥିଲା। ଏକ ଲମ୍ବା ଲାଞ୍ଜ ଥିଲା। ସେଠାରେ 2ଟି ତୀକ୍ଷ୍ଣ ଶିଙ୍ଗ ଥିଲା। ଶରୀର ଏତେ ବଡ଼ ଯେ ଆପଣଙ୍କ ଶରୀର ସାମ୍ନାରେ କିଛି ନୁହେଁ। ପିଲାମାନେ କହିଥିଲେ। ଏହା ଶୁଣି ବେଙ୍ଗର ଇଗୋ ଗଭୀର ଆଘାତ ପାଇଲା। ସେ ଏକ ଦୀର୍ଘ ନିଶ୍ୱାସ ନେଇ ନିଜ ଶରୀରକୁ ପବନରେ ଭରିଦେଲେ। ତାପରେ ପିଲାମାନଙ୍କୁ ପଚାରିଲେ, ସେ ଏତେ ବଡ଼ କି? ନା, ଏହାଠାରୁ ବହୁତ ବଡ଼। ପିଲାମାନେ କହିଥିଲେ, ନା ବଡ଼। ବେଙ୍ଗ କେବେ ଜଙ୍ଗଲ ବାହାରେ ପାଦ ଦେଇ ନଥିଲା। ବଳଦର ଆକାର ବିଷୟରେ ତାଙ୍କର କୌଣସି ଧାରଣା ନଥିଲା। କିନ୍ତୁ ଲାଗୁଥିଲା ଯେପରି ସେ ନିଜ ପିଲାମାନଙ୍କ ସାମ୍ନାରେ ନିଜକୁ ଅପମାନ ନକରିବାକୁ ଜିଦ୍ ଧରି ବସିଛନ୍ତି। ସେ ଏକ ଦୀର୍ଘ ନିଶ୍ୱାସ ନେଇ ନିଜ ଶରୀରକୁ ବହୁତ ପବନରେ ଭରିବା ଆରମ୍ଭ କଲେ। ତାଙ୍କର ଛୋଟ ଶରୀର ଏକ ବଲ ପରି ଗୋଲାକାର ହୋଇଗଲା। କିନ୍ତୁ ଏହା ଉପରେ ମଧ୍ୟ ସେ ଅଟକି ନଥିଲେ। ବାୟୁ ତାହାର ଶରୀରକୁ ପୂର୍ଣ୍ଣ କରିବାରେ ଲାଗିଲା। ସେ ନିଜ ଶରୀରକୁ ଏତେ ପବନରେ ଭରିଦେଲେ ଯେ ସେ ଏହାକୁ ସମ୍ଭାଳି ପାରିଲେ ନାହିଁ ଏବଂ ଏହା ଫାଟିଗଲା। ବେଙ୍ଗ ତାଙ୍କ ଅହଙ୍କାରରେ ପ୍ରାଣ ହରାଇଦେଲା। ପିଲାମାନେ ଏହି କାହାଣୀରୁ ଆମେ କଣ ଶିଖିଲେ କହାଲ? ଇଗୋ ହେଉଛି ପତନର କାରଣ। ଗର୍ବ ହେଉଛି ମୃତ୍ୟୁର କାରଣ। ଯାହା ଦ୍ୱାରା ବେଙ୍ଗ ଅଧିକ ବଡ଼ ଦେଖାଇବାକୁ ଯାଇ ମୃତ୍ୟୁବରଣ କଲା। थैंक यू पिलाने एमती नुआ नुआ भिडियो देखा आम चैनल सब्सक्राइब करो।